ଆଜି ଆମେ ବନେଇବା ଦ୍ୱିତୀୟା ସ୍ପେଶିଆଲ ଦ୍ୱିତୀୟା ଘାଣ୍ଟ। ନମସ୍କାର ସାଙ୍ଗମାନେ। ଏମିତିରେ ତ ଘାଣ୍ଟ ଆମ ଓଡ଼ିଶାରେ ଅତି ଫେମସ୍, ଘରେ ଘରେ ସମସ୍ତେ ବନାନ୍ତି। ହେଲେ ଦ୍ୱିତୀୟା ଘାଣ୍ଟ ଟିକେ ସ୍ପେଶିଆଲ ହୋଇଥାଏ। ଏଥିରେ ବହୁତ ପ୍ରକାର ପନିପରିବା ପକାଇଥାଉ, ତା ସହିତ ଚଣା ଶାଗ ମଧ୍ୟ ପଡ଼ିଥାଏ। ଆଜିର ସ୍ପେଶିଆଲ ଘାଣ୍ଟଟି ମୁଁ ବନେଇଛି ବିନା ପିଆଜ ରସୁଣରେ। ଆପଣ ଓଷା ବାର ବ୍ରତରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଗୋଟେ ନଡ଼ିଆକୁ ବାଡ଼େଇକି ମୁଁ କୋରି ନେଇଛି। କିଛି ଭେଜିଟେବଲ୍ ସେଠି କାଟି ନେଇଛି। ଛୁଙ୍କ ଦେବା ଲାଗି ଏଠି ସୋରିଷ, ଫୁଟଣ, ଶୁଖିଲା ଲଙ୍କା ନେଇଛି। ଘାଣ୍ଟ ଟିକେ ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ମସଲା ଦରକାର। ଏବେ ମୁଁ ଗୋଟେ କଞ୍ଚା ଓଉକୁ ଛେଚି ନେଇଛି। ସେଥିରେ ଭିଜେଇ ରଖିଥିବା ଚଣା ମଟରକୁ ଭଲ ଭାବରେ ଭାଜି ନେଇଛି ଏବଂ ପୂର୍ବରୁ କାଟି ରଖିଥିବା ସବୁ ଭେଜିଟେବଲ୍ସକୁ ମୁଁ ଭଲ ଭାବରେ ଏଠି ସିଝେଇ ନେଇଛି। A few moments later. ତେଲରେ ଜିରା, ଫୁଟଣ, ଶୁଖିଲା ଲଙ୍କା ପକାଇ ନେଇଛି। ପୂର୍ବରୁ କାଟି ରଖିଥିବା ଟମାଟର, ଅଦା କୋରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ କାଟିକି ରଖିଥିବା କଞ୍ଚା ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମସଲାଟି ଭଲ ଭାବରେ କଷି ହେଇସାରିଛି। ପୂର୍ବରୁ କାଟି ରଖିଥିବା ଆମେ ଏଥିରେ ପାଣି କଖାରୁ ଏବଂ ଖଡ଼ା ଡଙ୍କାକୁ ପକାଇ ନେବା। ଭଲ ଭାବରେ ମସଲାଟିକୁ ମିକ୍ସ କରିକି ତାକୁ ଅଲଗା ଜାର୍ରେ ଆମେ ବାହାର କରିନେବା। ସେ ଜାର୍ରେ ଆମେ ପୂର୍ବରୁ ସିଝେଇ ରଖିଥିବା ପନିପରିବା ରଖିଦେଇଥିଲେ। ଏବେ ସବୁ ଯାକ ମିକ୍ସ କରିନେବା ଆଉ ସେଥିରେ ପୂର୍ବରୁ ଭାଜି ରଖିଥିବା ଗଜା ମୁଗ, ଛୁଇଁ, ବାଇଗଣ ସବୁ ପକାଇ ନେବା। ଏଇଟା ଖାରିଆ ନ ଲାଗିବା ପାଇଁ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରନ୍ତି। ପୂର୍ବରୁ କାଟିକି ରଖିଥିବା କୋଶଳା ଶାଗ ଏବଂ ଭାଜିକି ରଖିଥିବା ବଡ଼ିକୁ ମୁଁ ଏଠି ପକାଇକି ସବୁ ଯାକ ମିକ୍ସ କରି ନେଇଛି। କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଇଛି। ପୂର୍ବରୁ କରି ରଖିଥିବା ନଡ଼ିଆ କୋରା ଏବଂ ଧନିଆ ପତ୍ରରେ ମୁଁ ତାକୁ ଗାର୍ନିସିଂ କରି ନେଇଛି। ଏ ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ସ୍ପେଶାଲ ଦ୍ୱିତୀୟା ଘାଣ୍ଟ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।